ବଢୁଛି ପାରଦ, ବଢୁଛି ତାତି। ମାର୍ଚ୍ଚ ମାସରୁ ଗ୍ରୀଷ୍ମ ପ୍ରବାହ ହନ୍ତସନ୍ତ କଲାଣି ସାଧାରଣ ଲୋକଙ୍କୁ। ଟ୍ୱିନ୍ ସିଟିରେ ଟାଇଁ ଟାଇଁ ଖରା, ଦିନ 11ଟା ହେଉ ହେଉ କଟକରେ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗୁଛି, ଯାହାଫଳରେ ଦିନ ସମୟରେ ଘରୁ ବାହାରିବା ମୁସ୍କିଲ ହୋଇଗଲାଣି। ସେପଟେ କଟକ ମହାନଗର ନିଗମ ମଧ୍ୟ ଏଥର ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ଆଗୁଆ କୌଣସି ପଦକ୍ଷେପ ଗ୍ରହଣ କରିନାହିଁ। ମେୟର କହିଛନ୍ତି ବିଭିନ୍ନ ସାମାଜିକ ସଂଗଠନ ଏବଂ ବ୍ୟାଙ୍କ ଶାଖାମାନଙ୍କର ସହାୟତା ନେବା ସହ ନିଗମ ପକ୍ଷରୁ ବିଭିନ୍ନ ଛକରେ ଜଳଛତ୍ର ଖୋଲିବା ପାଇଁ ନିଆଯାଇଛି ନିଷ୍ପତ୍ତି। ଅଚଳ ହୋଇପଡ଼ିଥିବା ନଳକୂପ ଏବଂ ପିଇବା ପାଣି ଟ୍ୟାପ୍ଗୁଡ଼ିକୁ ଠିକ୍ କରାଯିବ। ସେପଟେ ଡାକ୍ତରଙ୍କ ପରାମର୍ଶ, ଟାଣ ଖରା ସମୟରେ ଦିନ 11:30ରୁ 3 ପର୍ଯ୍ୟନ୍ତ ବାହାରନ୍ତୁ ନାହିଁ। ନିହାତି ଭାବରେ ତାପମାତ୍ରା ତୁରନ୍ତ ଯେଉଁ ବୃଦ୍ଧି ହେଉଛି ଅସ୍ୱାଭାବିକ ଭାବରେ, ଫେବୃଆରୀ ଲାଷ୍ଟରୁ ମାର୍ଚ୍ଚ ଫାଷ୍ଟ ୱିକ୍ ଭିତରେ ଯେତିକି ହେବା କଥା ତାର ନିହାତି ଭାବରେ ମାତ୍ରା ବଢ଼ିଛି। ଏପର୍ଯ୍ୟନ୍ତ CMC ର ଜଳଛତ୍ର ବ୍ୟବସ୍ଥା ହେଇନି ବା ସେଡ଼୍ର ବ୍ୟବସ୍ଥା ହେଇନି। ଆମେ ଅନୁରୋଧ କରୁଛୁ ମ୍ୟୁନିସିପାଲିଟି ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ଜଳଛତ୍ର ବ୍ୟବସ୍ଥା କରିବା ଦରକାର, ଟେମ୍ପୋରାରି ସେଡ଼୍ କରିବା ଦରକାର। ଅଲରେଡ଼ି ଆମେ ଅଫିସିଆଲି ଆଲୋଚନା କରିଛୁ, ଗୋଟେ ଉଚ୍ଚସ୍ତରୀୟ ବୈଠକ ଡାକିବା ଯୋଜନା କରୁଛୁ, ଯେମିତି ବିଭିନ୍ନ ବ୍ୟାଙ୍କ ଫ୍ୟାଙ୍କକୁ ସହଯୋଗ ନେଉ ଜଳଛତ୍ର ଖୋଲିବା, ଅନ୍ୟାନ୍ୟ ସୁବିଧା ସୁଯୋଗ କରିବା। ସେ କ୍ଷେତ୍ରରେ ଆମେ ଅଲରେଡ଼ି ଅଫିସିଆଲି ଡିସ୍କସନ୍ ହୋଇଗଲାଣି, ଗୋଟେ ଉଚ୍ଚସ୍ତରୀୟ ବୈଠକ ଡାକିବା ପାଇଁ ଆରେଞ୍ଜମେଣ୍ଟ ଚାଲିଛି। ସାର୍ ବାହାରେ ଖଟୁଛନ୍ତି, କାମକୁ ଯାଉଛନ୍ତି, ଡ୍ୟୁଟିରେ ଯାଉଛନ୍ତି, ବାଇକ୍ରେ ଯାଉଛନ୍ତି, ସାଇକେଲରେ ଯାଉଛନ୍ତି, ତାଙ୍କୁ କୁହାଯାଏ ପାର୍ଟିକୁଲାରି ଯେଉଁ ଦିନ 11ରୁ 3 ଯାଏଁ ସାର୍ ବାହାରକୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ କି ଛାତ ତଳେ ରୁହନ୍ତୁ। ହିଟ୍ ୱେଭ୍ ସମୟଟା ପାର୍ଟିକୁଲାର ସେହି ସମୟରେ ସୂର୍ଯ୍ୟ ଉପରକୁ ଯାଏ, ତେଣୁ ସେହି ସମୟରେ ସାର୍ ବାହାରକୁ ଯିବେ ନାହିଁ। ଯଦି ବି ସାର୍ ଆକ୍ରାନ୍ତ ହୁଅନ୍ତି ତାହେଲେ ପାଣି ପ୍ରଚୁର ପିଇବେ, ORS ନ ପାଇଲେ ଲୁଣ ଚିନି ଲେମ୍ବୁ ମିଶାଇ ପିଇବେ, କିଛି ନ ପାଇଲେ ସାଦା ପାଣି ପିଇବେ, ପ୍ଲସ୍ ମୁଣ୍ଡରେ ପାଣି ଢାଳିବେ। ଉପକୂଳ ଓଡ଼ିଶାରେ ବି ତାତି ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସ୍ୱାଭାବିକଠାରୁ 4-6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ରାଜ୍ୟର କିଛି ସ୍ଥାନରେ 37-40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁପାରେ। ବିଶେଷ କରି ଟ୍ୱିନ୍ ସିଟି କଟକ ଭୁବନେଶ୍ୱର ସମେତ କିଛି ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିପାରେ। नहीं रहेंगे, आसमान क्लियर रहेगा, उसकी वजह से 2-4 डिग्री सेल्सियस तक बढ़ेगा, उसके बाद ज़्यादा बदलाव नहीं देखा जा सकने की संभावना है। उसके बाद बारिश आने की संभावना है, तो बाद में क्लाउडी स्काई होने से थोड़ा तापमान थोड़ा कम होगा। लेकिन आज अगर बात करें भुवनेश्वर की, तो भुवनेश्वर में तापमान 37-37 डिग्री सेल्सियस के आसपास रहने की संभावना है। दक्षिण ओडिशा गरम हार कारण होती, दक्षिण भारत पोर्सन में गरम रोज जमी तेलंगाना रयलसीमा ये जो पकेट रोज प्लाटियो रिजन मैंने से गरम रोज ଯାହାଫଳରେ ସେପଟେ ଯଦି ୱିଣ୍ଡ ଫ୍ଲୋ ରହୁଛି ଆମର ଟେମ୍ପରେଚର ବଢ଼ୁଛି, ଆଉ ଉତ୍ତର ଓଡ଼ିଶାରେ ଟେମ୍ପରେଚର ବଢ଼ୁନି। ଯାହାହେଲେ ବି 13 ତାରିଖ ଆଜି ଭଳିଆ ରହିବ, 16 ତାରିଖରୁ ଟେମ୍ପରେଚର କମ୍ ରହିବ, ବା 15 ତାରିଖରୁ ଟେମ୍ପରେଚର କମ୍ ରହିବ ଓଡ଼ିଶାରେ। 16 ତାରିଖରୁ ବର୍ଷାର ସମ୍ଭାବନା ରହୁଛି, କାଳବୈଶାଖୀ ଜନିତ ବର୍ଷା କଣ୍ଟିନ୍ୟୁ ରହିବ। ମାର୍ଚ୍ଚ ମାସର ଆରମ୍ଭରୁ ଗ୍ରୀଷ୍ମର ପ୍ରବାହ ଯଦି ଏମିତି ରୁହେ ତେବେ ଆସନ୍ତା ଦିନରେ ଖରାର ତାପମାତ୍ରା ଆହୁରି ବଢ଼ିବ ବୋଲି ଆକଳନ କରାଯାଇଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ସହ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଆଇଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।